ଆଜି ଚୁଲି ଫୁଙ୍କି ଫୁଙ୍କି ହାଲତ ହେଇଯିବ ଖରାପ। ତ ଜୟ ଜଗନ୍ନାଥ ସାଙ୍ଗମାନେ ମୁଁ ସକାଳ ସକାଳୁ ଉଠିଥିଲି ଚୁଲି ଫୁଙ୍କିବାକୁ ଲାଗିଥିଲି କ'ଣ ପାଇଁ ନା ଚୁଲି ଲିଭି ଯାଇଥିଲା। ଫାଇନାଲ୍ ଫୁଙ୍କି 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 ମୁଁ ଚୁଲିଟାକୁ ଜଳେଇଥିଲି। ତାପରେ ବୋଉ ଡାକିଥିଲା ଘରକୁ, ଯେମିତି ଘରକୁ ଆସିକି ପିଆଜ ଆମର ଖଡ଼ିବାରେ ଲାଗିଥିଲି, କାହିଁକିନା ପିଆଜଟା ନହେଲେ ନାଲି ପଡ଼ିବନି। ବର୍ତ୍ତମାନ ପିଆଜ ଖଡ଼ିବାରେ ଲାଗିଛି। ତାପରେ ବୋଉ ମୋତେ କହୁଛି କି ଆମ ଘରେ କୁଆଡ଼େ କ୍ୟାଲେଣ୍ଡର ଆଣିଛନ୍ତି। କ୍ୟାଲେଣ୍ଡର କେଉଁଠି ଲାଗିଛି ନା ଯାହା ଦେଖିବୁ ଠାକୁରଙ୍କ ରୁମ୍ରେ। ମୁଁ ଠାକୁରଙ୍କ ରୁମ୍ ଯାଇକି ଦେଖିବାକୁ ପାଇଲି। ତାପରେ ଦେଖିଲି ବୋଉ ତା କାମରେ ଲାଗି, ସିଏ ଲାଗିଥିଲା ତାର ପାଣି ଥୋଇବାରେ, ଯାଇକି ହାଣ୍ଡି ଫାଣ୍ଡି ଧୁଆ ଧୁଇ କରି ଥୋଇବାରେ। ତ ମୁଁ ଟିକେ ଆସିଲି ହେରି ତାପରେ ମୁଁ ଧାଇଁ ଧାଇଁ ଗଲି ଚୁଲି ଲଗେଇବାକୁ। ଚୁଲି ଲଗେଇଥିଲି କାହିଁକିନା ଫୁଙ୍କା ଫୁଙ୍କି କରିକି ମୁଁ ଚୁଲି ଜଳେଇଥିଲି। ଘରକୁ ଆସିଲାରୁ ବୋଉ କ'ଣ କରୁଥିଲା ନା କୋବି ତରକାରୀ ରାନ୍ଧୁଥିଲା, କାହିଁକିନା କୋବି ରାନ୍ଧିଲେ ଆମେ ଖାଇଲେ ଯିବୁ। ତାପରେ ସେମିତି କୋବି କାଟିବାରେ ଲାଗିଥିଲା। ମୁଁ ପଳେଇ ଆସିଥିଲି ଏପଟକୁ ଆସିଲା ପରେ ସେ ପିଆଜ କାଟିଥିଲା ଆଉ ବେସର ମାନେ ବେସନରେ ପେଶିବା ପାଇଁ ଆଇଥିଲା। ମୋତେ କହିଥିଲା ଭାଜିବାକୁ ଯାହା ପିଆଜ ନାଲି ପଡ଼ିବା ପାଇଁ। ତ ସେ ଫେଣି ଆଉ ଥରେ ଦେଖିଲା ଫେଣି ସେ ବାଟିବାରେ ଲାଗିଛି। ତ ମୁଁ ମୋ କାମ କରିବାରେ ଲାଗିଛି, କାହିଁକିନା ମୋର ବି ହେଉଥିଲା ଲେଟ୍। ତାପରେ ମୁଁ ବାହାରି ଯାଇଥିଲି ଖାଇବାକୁ, କାହିଁକିନା ଟିକେ ନାକୁ ପିଆଜଟାକୁ ଟିକେ କଷେଇ ଦେଇକି ଖାଇଲେ ମୁଁ ବାହାରିଲେ ଯିବି। ତ ବର୍ତ୍ତମାନ ଦେଖିପାରୁଥିବେ ଲେଟ୍ ହେଇଯାଇଥିଲା। ବୋଉ ଆମର ସେପଟେ ଖାଇବା ଦେଇଯାଇଥିଲା। ଖାଇବାକୁ ଆମେ ଖାଇକି ରେଡ଼ି ହେଇଯାଇଥିଲୁ, କାହିଁକିନା ଆମର ପ୍ରବଳ ଲେଟ୍ ହେଉଥିଲା। ତୁରନ୍ତ ଆମେ ଖାଇ ଦେଇକି ଟିକେ ଇଣ୍ଡିଆନ୍ ହାକର ଦେଖି ଆମେ ବାହାରି ଯାଇଥିଲୁ, ଯେ ଗାଡ଼ି ଧରିକି ଡ୍ୟୁଟିରେ ପହଞ୍ଚି ଯାଇଥିଲୁ। ତ ବର୍ତ୍ତମାନ ଆମେ ଡ୍ୟୁଟିରେ ପହଞ୍ଚିଲୁ। ଆଉ ଭିଡ଼ିଓ କିଛି କରିନଥିଲୁ, ଭିଡ଼ିଓ ଏଇଠି ଏଣ୍ଡ କରିଥିଲୁ। ରହୁଛି ଜୟ ଜଗନ୍ନାଥ।